ତ ଆଜି ଥିଲା ପଞ୍ଚୁକର ଫୋର୍ଥ ଡେ ଆଉ ଆଜି ମୁଁ ସକାଳୁ ଟିକେ ଜଲ୍ଦି ଉଠି ପଡିଥିଲି, କାହିଁକି ନା ମୋର ଆଜି ଟିକେ ହେୟାର ୱାଶ କରିବାର ଥିଲା। ତାପରେ ମୁଁ ରେଡି ହେଇଯାଇଥିଲି କଲେଜ ପାଇଁ। ଦି ଚକିଆ ବାହାନରେ ଆମେ ସିଧା ପହଞ୍ଚି ଯାଇଥିଲୁ କଲେଜରେ। ଆଉ କଲେଜ ସରୁ ସରୁ ମୋର ହେଇଯାଇଥିଲା 4ଟା। କଲେଜ ଟା ତ କଲେଜ କମ, ମତେ ସ୍କୁଲ ଭଳିଆ ଅଧିକ ଲାଗୁଛି। ଆଉ ଆଜି ଇଚ୍ଛା ହେଲା କି ଆମେ ରେଗୁଲାର ଯୋଉ ବାଟରେ ଯାଉ, ସେ ବାଟରେ ନ ଯାଇକି ଗୋଟେ ଅଲଗା ବାଟରେ ଯିବୁ ବୋଲି। ସେଥିପାଇଁ ଆମେ ଆଜି ଆନିକଟ ବାଟ ଦେଇକି ଘରକୁ ରିଟର୍ନ କଲୁ। ଆଉ ବାଟରେ ଗୋଟେ କ୍ୟୁଟ ପପି ଦେଖିକି ଆମେ ରହିଯାଇଥିଲୁ। ଏତେ ଫ୍ରେଣ୍ଡଲି ସେ, ମୋ କାନ୍ଧରେ ମୁଣ୍ଡ ରଖିକି ଶୋଇ ଯାଉଥିଲା। 2 ମାସର ଛୁଆଟା ଆଉ ବହୁତ ହି କ୍ୟୁଟ ଥିଲା। ତାପରେ ଆମେ ଆସିକି ପହଞ୍ଚି ଯାଇଥିଲୁ ଆନିକଟରେ। ଅଲରେଡି ଏତେ ଲେଟ୍ ହେଇଯାଇଥିଲା ଯେ ସେଠି ରହିବାକୁ ଟିକେ ଟାଇମ ହେଲାନି। ସେଥିପାଇଁ ଆମେ ଡିସାଇଡ କଲୁ କି ପରେ ଆସିବୁ। ଆଉ ସେ ପରେଟା କେବେ ହବ, ସେଇଟା ଭଗବାନଙ୍କୁ ଜଣା। ରିଟର୍ନ କଲା ବେଳେ ମୁଁ ପୁଣି ନେଇକି ଆସିଥିଲି ଚକୋଲାଭା କେକ୍। ଆଣ୍ଡ ନଜର is real guys. ପୂର୍ବଥର ଭିଡିଓରେ ନିହାତି କିଏ ଗୋଟେ ନଜର ଲଗେଇ, ଯୋଉଥିପାଇଁ କି ଏଥର ମୋ ଚକୋଲାଭା କେକ୍ ଚେପା ହେଇଯାଇଛି। ହେଲେ ବି ଟେଷ୍ଟ ତ ଓଫୋ। ତା ସହ ମୁଁ ଚକୋଲେଟ ମୁଜ ବି ଆଣିଥିଲି। ମୁଁ ଏକୁଟିଆ ଖାଇନି, ଆମେ ଦି ଜଣ ମିଶିକି ଖାଇଛୁ। ଆଉ ଆମ ଘରେ ଆଜି ଗୋଟେ ମୂଷାଟେ କୁନି କୁନି ବେବି ଦେଇଥିଲା। ତାପରେ ଭାଇ, ସେ ମୂଷା ଛୁ। ସନ୍ଧ୍ୟାରେ ମୁଁ ଖାଇଥିଲି ଚା ସହ ପକୋଡା। Okay, bye.